शुभ सकाळ पिलाମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତମାଳାର ଆଜି ଆମେ ଜ୍ୟାମିତିକ ଚିତ୍ର ଯେଉଁ ପୂର୍ବରୁ ପଢ଼ିଥିଲେ ସରଳ ରେଖା, ରଶ୍ମି, ରେଖାଖଣ୍ଡ, ବିନ୍ଦୁ ବିଷୟରେ ଆଜି ଆମେ ତାର ଆଗକୁ ଯେଉଁ ପ୍ରସଙ୍ଗଟି ଅଛି କୋଣ ବିଷୟରେ ତା ବିଷୟରେ ଆଜି ଆମେ ଟିକେ ପଢ଼ିବା। କୋଣ କ'ଣ ପ୍ରଥମେ ଜାଣିବା କୋଣ। ତାହେଲେ ଦେଖ ପିଲାମାନେ, ଦୁଇଟି ରଶ୍ମି ଗୋଟେ ଜାଗାରୁ ଆରମ୍ଭ ହୋଇଛନ୍ତି ଦେଖ, ଏବଂ ତା ନାଁ ଦିଆହେଲା ଗୋଟେ କ ଖ ଖ ଗ ରଶ୍ମି। ତାହେଲେ ଏଇ ରଶ୍ମି ଦୁଇଟା ଯେଉଁ ଜାଗାରେ ମିଳିଛନ୍ତି ସେଇଠି ଉତ୍ପନ୍ନ ହେଉଥିବା କୋଣଟାକୁ ତାକୁ ଆମେ କୋଣ ବୋଲି କହିବା। ବୁଝି ହେଉଛି ପିଲାମାନେ? ଏବେ ଦେଖୁଥିବେ। ତାହେଲେ ଏଇ କୋଣକୁ ଆମେ ଦେଖିବା ବା ଆକୁ କିପରି ଲେଖିବା, ଆଗେ ତା ବିଷୟରେ ଟିକେ ଜାଣିବା। କୋଣକୁ ଆମେ ଲେଖିବା କିପରି ନା, ପ୍ରଥମେ କୋଣ ଲେଖିଲା ବେଳେ ପ୍ରଥମେ କ ଖ ଏବଂ ଗ ଏମିତି ଲେଖିବା ଏବଂ ଏଇଭଳି ଚିହ୍ନଟିଏ ଦେବା। ଦେଖ ପିଲାମାନେ, ଯେମିତି କ ପୂର୍ବରୁ ଦିଆଯାଇଛି ଏଲ୍ ଭଳି ଟିକେ ବଡ଼ ଗାର ରହିବ ତଳଟା, ତାକୁ ଆମେ ଦେଇପାରିବା। ଏବଂ ତାର ମାପିବା ପାଇଁ ଯେଉଁଟା ଆମେ ଏକକ ବ୍ୟବହାର କରିବା ତାକୁ ଆମେ ଡିଗ୍ରୀ ବୋଲି କହିବା, ଡିଗ୍ରୀ ଏକକ। ଦେଖ ପିଲାମାନେ, ଯେ କୋଣଟା ଆମର ତାକୁ କିପରି ଲେଖିବା ନା, ଯେକୌଣସି ସଂଖ୍ୟା ଗୋଟେ ନେବା, ତାର ସବୁ ଡିଗ୍ରୀ ଏକକ ଚିହ୍ନ ଦେଇକି ତାକୁ ଲେଖିବା। ତା ଉପରେ ଗୋଟେ ଚିହ୍ନ ଦେବା, ଯେପରି ଦେଖ 30 ଡିଗ୍ରୀ, 60 ଡିଗ୍ରୀ ଆଉ 90 ଡିଗ୍ରୀ। ବୁଝିହେଉଛି? ତାକୁ ଆମେ ମାପିବା ପାଇଁ ଆମେ ଗୋଟେ ଦେଖିବା, ତ ସ୍କ୍ରିନ୍ରେ ଗୋଟେ ଚିତ୍ର ଦିଆଯାଇଛି, ଏହାକୁ ଆମେ ବ୍ୟବହାର କରିବା, ଯାହାର ନାମ ହେଉଛି କ'ଣ, ଆମେ ପ୍ରୋଟ୍ରାକ୍ଟର ବୋଲି କହିଥାଉ। ତାକୁ ଆମେ ପ୍ରୋଟ୍ରାକ୍ଟର କହିବା। ଏବେ ଦେଖ ଏଥିରେ ସବୁ ଦେଇଛି 0 ଡିଗ୍ରୀରୁ ଆରମ୍ଭ ହୋଇକି 180 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ଦେଖ, ନିଜର ଡାହାଣ ପଟୁ ଆରମ୍ଭ ହୋଇ ଲେଖା ହେଇଯିବ ଆମ ଯାକେ, ପୁଣି ବାମ ପଟରୁ ଡାହାଣ ପଟୁ ଯାକେ ଲେଖା ହେଇଛି, ଆମେ ପ୍ରୋଟ୍ରାକ୍ଟର ବୋଲି କହିଥାଉ। ଏବେ ବୁଝିହେଲା ପିଲେ? ଏବେ ଆମେ କୋଣ କେତେ ପ୍ରକାର ଆମେ ଦେଖିବା ପିଲାମାନେ। ମାପ ଦୃଷ୍ଟିରୁ କୋଣ ହେଉଛି 3 ପ୍ରକାରର। ବୁଝିଲା? ମାପ ଦୃଷ୍ଟି ହେଲା 3 ପ୍ରକାର। ପ୍ରଥମେ କେଉଁ ପ୍ରକାର କୋଣ ନା, ଏକରେ ହେଲା ଦେଖ ସୂକ୍ଷ୍ମ କୋଣ, ଦୁଇରେ ହେଲା ସମକୋଣ, ତିନି ହେଲା କେତେ ସ୍ଥୂଳ କୋଣ। ତାହେଲେ ମାପ ଦୃଷ୍ଟିରୁ କୋଣ ହେଲା ଆମର 3 ପ୍ରକାର। ତାହେଲେ ପ୍ରଥମେ ଆମେ ଦେଖିବା କାହା ବିଷୟରେ? ସୂକ୍ଷ୍ମ କୋଣ ବିଷୟରେ। ବୁଝିଲା? ଏ ସୂକ୍ଷ୍ମ କୋଣ ବିଷୟରେ ଆମେ ଜାଣିବା। ଦେଖିବା ପିଲେ, ସୂକ୍ଷ୍ମ କୋଣ ଆମେ କାହାକୁ କହିବା ବା କାହାକୁ କହନ୍ତି ସୂକ୍ଷ୍ମ କୋଣ ନା, ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ବୁଝିଲା? 0 ଡିଗ୍ରୀରୁ ଅଧିକ ଓ 90ରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ। ତାହେଲେ ଦେଖିବା ଏବେ ଗୋଟେ ଚିତ୍ର ସ୍କ୍ରିନ୍ରେ। ଦେଖ, ଦୁଇଟି ରଶ୍ମି ଦିଆହେଇଛି, ଦେଖ କ ଖ ଏବଂ ଖ ଗ। ଏବଂ ଦେଖ, ଏ ଯେଉଁ କୋଣଟି ଯେଉଁ ସୃଷ୍ଟି କରୁଛି, ଯେଉଁ ତାକୁ ଆମେ ପ୍ରୋଟ୍ରାକ୍ଟର ମାପିଲେ କେତେ ହେବ? 30 ଡିଗ୍ରୀ ବୋଲି ହେଇପାରିବ। ଏ 30 ଡିଗ୍ରୀ କୋଣ ହେଉଛି ଆମର ଗୋଟେ କ'ଣ, ସୂକ୍ଷ୍ମ କୋଣ। ବୁଝିହେଲା? ଏବେ ଏ 30ଟା କାହିଁକିନା ଏହା ହେଉଛି 0ରୁ ଅଧିକ 90ରୁ କମ୍। ସେହିପରି ମଧ୍ୟ ଦେଖିବା ଆଉ ଅନ୍ୟ କୋଣ ଗୁଡ଼ିକ 15 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ଏଗୁଡ଼ିକ ମଧ୍ୟ ହେଉଛନ୍ତି କ'ଣ, ଗୋଟିଏ ସୂକ୍ଷ୍ମ କୋଣର ଉଦାହରଣ। ଏବେ ବୁଝିଲା ପିଲାମାନେ? ସୂକ୍ଷ୍ମ କୋଣ ବିଷୟରେ ଆମେ ଏବେ ଜାଣିଲେ, 0ରୁ ଅଧିକ 90ରୁ କମ୍। ଏହାପରେ ଆମେ ଜାଣିବା ସମକୋଣ ବିଷୟରେ। ତାହେଲେ ସମକୋଣ ଆମେ କାହାକୁ କହିବା? ଦେଖିବା ପିଲାମାନେ, ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଉଥିବ। ବୁଝିଲା? ଯେଉଁ କୋଣର ମାପ ପରିମାଣ 90 ଡିଗ୍ରୀ ତାକୁ ଆମେ ସମକୋଣ ବୋଲି କହିବା। ତାହେଲେ ଏ ଯେଉଁ ସମକୋଣ ଆମେ କେମିତି ଜାଣିବା? ତାହେଲେ ଦେଖିବା ସ୍କ୍ରିନ୍ରେ ଚିତ୍ରଟି ଦେଖିବା। ଦେଖ, ଦୁଇଟି ରଶ୍ମି ରହିଛି ଏବଂ ତାର ନାଁ ଦେଇଦେବା କ ଖ ଏବଂ ଗ। ବୁଝିହେଲା? ତାହେଲେ ଏଇ କ ଖ ଏବଂ ଖ ଗ, ଦେଖ ଖ ଗ ଭୂମି ସହିତ ରହିଛି ଏବଂ କ ଖ ଭୂମି ଉପରେ ସିଧା ଭାବରେ ସଳଖ ଭାବରେ ରହିଛି। ତାହେଲେ ସେଇଠି ଯେଉଁ କୋଣଟି ଉତ୍ପନ୍ନ ହେଉଛି, ଆମେ ପ୍ରୋଟ୍ରାକ୍ଟର ମାପିବା, ତାହା ହେବ କେତେ? 90 ଡିଗ୍ରୀ। ତାହେଲେ ଏଇ 90 ଡିଗ୍ରୀ ଯେଉଁ କୋଣ ହେଉଥିବ ସେ କେବଳ ସମକୋଣ ହିଁ ହେବ। ହେଲା? ଯେଉଁ କୋଣ ଡିଗ୍ରୀଟା ମୂଲ୍ୟ କେବଳ 90 ଡିଗ୍ରୀ ହେବ, ସେ କେବଳ ସମକୋଣ ହେଇପାରିବ। ହେଲା? ଏବେ ଆମେ ଦେଖିବା ସ୍କ୍ରିନ୍ରେ ଗୋଟେ ଚିତ୍ର ଅଛି। ଦେଖିବା ବାମ ପଟରେ ଦେଖ, ଗୋଟେ ନଡ଼ିଆ ଗଛ ଅଛି ଏବଂ ତାର ମୂଳ ଆଉ ଭୂମି ସହିତ ରହିଛି ଲାଗିକିନି। ଭୂମିର ନାଁ ଦିଆହେଇଛି ଫ ଏବଂ ପ, ଆଉ ନଡ଼ିଆ ଗଛ ହେଲା ବ ଏବଂ ଫ। ତାହେଲେ ବ ଫଟା ଭୂମି ସହିତ ଲେଖିବା ଯଦି ଆମେ ୟାକୁ, ତାହେଲେ ଲେଖିବା ଅତଏବ ମେଜରମେଣ୍ଟ ଅଫ ବ ଫ ପ ସମାନ 90 ଡିଗ୍ରୀ। ୟାକୁ ମେଜରମେଣ୍ଟ କାହିଁକି କଲା ନା, ତାର ମୂଲ୍ୟ ବାହାରିଲା। ମୂଲ୍ୟ ଏମ୍ ଫର ହେଲା ମେଜରମେଣ୍ଟ, ତାର ମୂଲ୍ୟ ହେଲା କେତେ ନା 90 ଡିଗ୍ରୀ। ୟାକୁ ଆମେ ଏଇଭଳି ଲେଖିପାରିବା ସ୍କ୍ରିନ୍ରେ ଯେମିତି ଦିଆଯାଇଛି। ବୁଝିହେଲା? ଏବେ ଆମେ ଦେଖିବା ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣ କ'ଣ କହିବା ନା, ଯେଉଁ କୋଣର ପରିମାଣ 90ରୁ ଅଧିକ 180ରୁ କମ୍ ତାକୁ ସ୍ଥୂଳ କୋଣ କୁହାଯାଏ।
ଦେଖିବା ଏବେ ସ୍କ୍ରିନରେ ଯେଉଁ ଚିତ୍ରଟି ଦେଇଛି ଦେଖ ପିଲେ ଏଇ ଗୋଟେ ଦିଆହେଇଛି ତାର ନାଁ ଦେଇଦେବା ଆମେ କ ଖ ଏବଂ ଗ କ ଖ ରଶ୍ମି ଏବଂ ଖ ଗ ରଶ୍ମି ଯେଉଁଭଳି ଭାବରେ ଛେଦ କରିଛନ୍ତି ବା ଗୋଟେ ଜାଗାରେ ମିଳିଛନ୍ତି ସେଇ ଯେଉଁ କୋଣଟି ଉତ୍ପନ୍ନ ହେଉଛି ତାକୁ ଆମେ 120 ଡିଗ୍ରୀ କୋଣ ବୋଲି କହିବା ଯାହାକୁ ଆମେ ଲେଖିପାରିବା ମେଜରମେଣ୍ଟ ଅଫ୍ କ ଖ ଗ ପୂର୍ବରୁ ଆମେ ଲେଖିଥିଲେ ଲେଖିପାରିବା କେତେ 120 ଡିଗ୍ରୀ ଏବେ ଲିଖିପାରିବା ଦେଖିବା ଆଉ କେତେକ ଉଦାହରଣ ସେହିପରି ଆମର ସ୍ଥୂଳ କୋଣର ନା 140 ଡିଗ୍ରୀ 150 ଡିଗ୍ରୀ 180 ଡିଗ୍ରୀ ଏସବୁ ମଧ୍ୟ ହେଉଛନ୍ତି କ'ଣ ଗୋଟେ ଗୋଟେ ସ୍ଥୂଳ କୋଣର ଉଦାହରଣ। ତାହେଲେ ଏବେ ପିଲାମାନେ ଆମେ ଜାଣିଲେ କୋଣ ବିଷୟରେ କୋଣ 3 ପ୍ରକାର କ'ଣ ସୂକ୍ଷ୍ମକୋଣ ସମକୋଣ ଏବଂ ସ୍ଥୂଳ କୋଣ ଏବେ ଜାଣିଲେ ପିଲାମାନେ ପରବର୍ତ୍ତୀ କାରାଂଶରେ ଆମେ ତ୍ରିଭୁଜ ବିଷୟରେ ପଢ଼ିବା। ରହୁଛି ନମସ୍କାର।